ମୋ ନାଁ ସୁଧାଂଶୁ ଶେଖର ସାବତ, ହିଞ୍ଜିଳି ନଗର ମଣ୍ଡଳ ସଭାପତି। ଆଜ୍ଞା, ଆଜି ଥାନାକୁ ଆସିବାର କାରଣ ଯେ ଆମେ ଆମର ଜାତୀୟ ଗୀତକୁ ବନ୍ଦେ ମାତରମକୁ କେଉଁଠି ହେଲେ ଅଧା ନ ରଖି ସମ୍ପୂର୍ଣ୍ଣ ଭାବେ ଗାଇବାକୁ ଆହ୍ୱାନ କରିଥିଲେ। ତ ଏଇ ପରିପ୍ରେକ୍ଷୀରେ ଯେଉଁ କଂଗ୍ରେସ କାର୍ଯ୍ୟାଳୟରେ ଦିଲ୍ଲୀରେ ସେମାନେ ଯେଉଁ ପତାକା ଉତ୍ତୋଳନ କଲେ, ସେଇ ସମୟରେ ଜାତୀୟ ଗୀତ ମାତ୍ର 3 ମିନିଟ୍ 16 ସେକେଣ୍ଡର ଜାତୀୟ ଗୀତକୁ ସେମାନେ ସମ୍ପୂର୍ଣ୍ଣ ଶୁଣିବା ପାଇଁ ମଧ୍ୟ ସେମାନଙ୍କର ଧୈର୍ଯ୍ୟ ନାହିଁ। ତ ଯାହାଫଳରେ ଜାତୀୟ ଗୀତର ଗୋଟେ ଦୁଇଟା ରିଦମ୍ ସରିଲା ପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହୁଥିଲେ ଏଇଟା ବନ୍ଦ କର। ରାହୁଲ ଗାନ୍ଧୀ ସେ ତାଙ୍କର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କହୁଥିଲେ ଏଇଟା ବନ୍ଦ କର। ତେଣୁ ଆଜି ଆମେ ଲୋକସଭା ସାଂସଦ ରାହୁଲ ଗାନ୍ଧୀ, ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଓ ତାଙ୍କର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସେମାନଙ୍କ ବିରୁଦ୍ଧରେ ଆଜି ଆମେ ହିଞ୍ଜିଳି ଥାନାକୁ ଆସି ଜାତୀୟ ଗୀତକୁ ଅପମାନିତ କରିଥିବା ଯୋଗୁଁ ହିଞ୍ଜିଳି ଥାନାକୁ ଆସି ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରିଛୁ।